నువ్వు బంగారు బమ్మ చెప్పు చెప్పు అమ్మ నువ్వు ఎవరు బమ్మ చెప్పు చెప్పు ఎవరు బమ్మ చెప్పు చెప్పు గిరి నువ్వు ఎవరు బమ్మ చెప్పు చెప్పు అమ్మ నీ కాలు చూపులు కరెంటు బల్పులు నీ కాలు చూపులు కరెంటు బల్పులు నువ్వు బంగారు బమ్మ చెప్పు చెప్పు అమ్మ నువ్వు ఎవరు బమ్మ చెప్పు मोर टंका पैसा दी मोर रुपया पैसा दी అమ్మా నీ పేరు ఏంటి నీ అమ్మ పేరు ఏంటి నీ నాన్న పేరు ఏంటి ఏ ఊరు ఎందుకు వచ్చావు అన్ని మాట నాకు చెప్పండి తెలుగు రాదా ఒడియా వస్తుందా तुमरा पूरा पूरा ठिकाना परिचय मते कहो कहि दबो कहि आज्ञाकर आदेश है तम 3000 परिसरा किंदी होजो मूर्ख पिला आज्ञा कहि तम परिसरा किंदी होजो देख बोली आज्ञा कहि परिचय तुम्हें कहार झियो कहार युवती कहार स्त्री बापा मां के संपूर्ण परिचय मते दियो कोडी खाउचो कोडी सोउचो हां मास्टर माई पिला सोइबारा असुविधा अंडर पिला जोडी हेले बड़ी पड़ियो ओहो इमिदी लाकटर सोआ मां परिचय कहि दियो मां कहि दबो प्रकाश करो ताहले कहि दबा कहि दियो मां ए वचन सुनी सप्रावती भणी ए वचन सुनी सप्रावती भणी सुना हे दूतबारा नम सत्यभामा श्री कृष्ण सभामा मोहि सत्यभामा श्री कृष्ण सभामा आशीषी जीववर सुनो आगे सुनो आगे गोसिंह कुमारी मणि भद्रगिरी गोसिंह कुमारी मणि भद्रगिरी उधारिल जेउ नारी उधारिल जेउ नारी सेई सप्तजीता राजन नंदिनी सेई सप्तजीता राजन नंदिनी आशीषी पासी तुम्हारी सुनो आगे गलधारी सुनो आगे सिखिहारी
ପ୍ରତିହାର କଣ କହିଲ ମା? ଉତ୍ସବେ ବସିଲେ ଶୈବ ଦେଖ ଆଜ୍ଞା ପିଲାଟି ଛୋଟ ହେଲେ ମଧ୍ୟ କେମିତି ଚାଣିକ୍ୟ ଶ୍ଲୋକ ଉଚ୍ଚାରଣ କଲେଣି। କଣ କହିଲ ମା? ଉତ୍ସବେ ବସିଲେ ଶୈବ ଉଚ୍ଚ ବିବେଚନେ ଶୈବ ଦୁର୍ଭିକ୍ଷ ଶତ୍ରୁ ଗ୍ରହେ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସାନେଶ୍ଚ ରାଜଦ୍ୱାରେ ଶ୍ମଶାନେ ଚ ସତୀ ସତୀ ସବାନ୍ଧବ ଜ୍ୟୋତିଷ୍ଠ ସ ବାନ୍ଧବ। ହଁ ତାପରେ ମା ପ୍ରତିହାର ବନ୍ଧୁ ବୋଲି କରି ଯାହାକୁ କହି ଦେଖ ଆଜ୍ଞା ବନ୍ଧୁ ବୋଲି କରି ଯାହାଙ୍କୁ କହି ସେତେ ଉତ୍ସବେ କାଳ ଆସଇ ସେ ଯେବେ ଉତ୍ସବ କାଳେ ଆସଇ ସଖା ହୋଇଥିବା ବିପତ୍ତି ଥାବେ ସଖା ହୋଇଥିବ ବିପତ୍ତି ଥାବେ ଦୁର୍ଭିକ୍ଷ କାଳକୁ ସମ୍ଭାଳି ଦେବେ ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳି ଦେବେ ଶତ୍ରୁପଗତ ସମୟ ଯାଇ ଶତ୍ରୁ ଉପଗତ ସମୟ ଯାଇ ସେତେବେଳେ ଦେବେ ସପକ୍ଷ ହୋଇ ସେତେବେଳେ ବନ୍ଧୁ ସପକ୍ଷ ହୋଇ ହେଲେ ସଂସାର ମା ବୋଲନ୍ତି ମରଣ କାଳେ ମରଣ କାଳେ ପଛରେ ବୋଲାଏ ବାନ୍ଧବ ବୋଲାଏ ହେଲେ ମା ହଁ। ତମେ ବନ୍ଧୁ ବାନ୍ଧବ କଥା କହିବାର ଉଦ୍ଦେଶ୍ୟ କଣ? ଅର୍ଜୁନ ଆମର ବନ୍ଧୁ ଅଛନ୍ତି ଓହୋ ନାଇଁ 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 ସେ ଆଉ ବାଧ୍ୟଟା ପନା ଟାଣିଲାଣି ଆଉ କ୍ଷୀର ଦୁଇଁବା ରେ ନା ହେଲେ ମା ହଁ ହେଲେ ତୁମର ଅର୍ଜୁନଙ୍କର ବନ୍ଧୁ ହଁ ହେଲେ ମା ହଁ ତୁମକୁ ଦେଖିଲେ ବନ୍ଧୁ ଭଳିଆ ଲାଗୁଛି ହଁ କିନ୍ତୁ ଅର୍ଜୁନକୁ ଦେଖିଲେ ବନ୍ଧୁ ଭଳିଆ ଲାଗୁନି କାହିଁକି ଆଜ୍ଞା? ଯେତେବେଳେ ଆମେ ବନ୍ଧୁଙ୍କର ଘରକୁ ଯିବା ଆପେଲ କମଳା ରସଗୋଲା ଛେନାପୋଡ କିଛି ନ ନେଲେ ହେଲେ ମଧ୍ୟ ଆଉ ବନ୍ଧୁକୁ ଦେଖୁ ଦେଖୁ ମୁଖରୁ ହସ ଟିକେ ବାହାରି ପଡେ। ହେଲେ ଜେମାମଣିର ମୁହଁଟି ହସ ହସ ଅଛି କିନ୍ତୁ ଅର୍ଜୁନଙ୍କର ମୁହଁ ତ ମୁହଁକୁ ଘୋଡ଼ା ଚିମିଡ଼ି ମାରିଦେଇଛି ରେ ହେଲେ ମା ଅର୍ଜୁନକୁ ଦେଖିଲେ ବନ୍ଧୁ ଭଳିଆ ଲାଗୁନାହାନ୍ତି। ହେଲେ ଅର୍ଜୁନଙ୍କର ତମର କେମିତି ବନ୍ଧୁ ମା? ଆକାଶରେ କହିବାକୁ ଚିଲିକାରେ ମାଛ ଯେପରି ବନ୍ଧୁ ଆମେ ସେଇପରି ବନ୍ଧୁ ହେଲେ ମା ହଁ ଆକାଶର କହିବା ବୋଲେ ଗଛ ପରଲା ତେନ୍ତୁଳି ହଁ ଚିଲିକାର ମାଛ ହେଲେ ପାଣି ଭିତରେ ରହିଲା ହଁ ହେଲେ ଗଛର ତେନ୍ତୁଳିକୁ ପାଣିର ମାଛ କେମିତି ବନ୍ଧୁ? ବାଇଆ କହିବ ଓହୋ ତମର ସମସ୍ତ କଥା ଭାଇ ଜାଣୁଛି। ବାୟାଟା ଦେଖିଛୁ ହେଲେ ଜେମାମଣି କହିଲେ ଆକାଶର କହିବାକୁ ଚିଲିକାର ମାଛ ପଡେ କୋଉଠି ବନ୍ଧୁ ଆଣୁଛନ୍ତି ଆଜ୍ଞା? ବାପାରେ ତତେ ଦେଖିଲେ ବାୟା ଭଳି ଲାଗୁଛି ଗୋଟେ କଥାଟି ପଚାରିବି ଯଦି ମୋ କଥାଟି ଉତ୍ତର ଦେଇଦବୁ ତୁ ତତେ 10 ଟଙ୍କାରେ କାଢିକି ଦେଇ ପକେଇବି। ତମେ କାଢିକିରି 10 ଟଙ୍କା ଦେଇଦିଅ ହେ ପକେଟରୁ ବାହାର କଲେ କା ଦେବି ନା ହାତରେ ଧରିଛି କିଏ ଦେବି? ବାମୁଣ ମୁଣ୍ଡାରୁ ଭାରିଆଟା କଷ୍ଟ ମାରିଆଟା ବେଲେ ସହଜ ସେମିତି କହିବନି ରେ ବାପା କାହିଁକି? କଥାରେ ଅଛି କଣ? ସୁଣ୍ଡି ପଇସା ମଧୁକୁ ବାମୁଣ ପଇସା ବାତୁକୁ 100 ଧରେ 100 ଧରେ। ଥାଉ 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 ହଁ। ମୁଁ ଦେଖିଛି ନାଇଁ ଆଜ୍ଞା ଆଇଲା ବେଳକୁ ଯୋଉ ନାଇଁ ଗେଟ୍ ବଜାର ଗେଟ୍ ବଜାର ହଁ। ସେଇଠି ଗୋଟେ ଚା ଆଣିକିରି ଆମର ମାଷ୍ଟର 5 ଭାଗ କଲା ଘରକୁ ପିଲା ଘର କଥା ଦାଣ୍ଡରେ ପକଉଛୁ। ଆଉ ଛାତିଟା ଫୁଲେଇକିରି କାଣ କହୁଛେ ହଉ ଏତେ କଥା ଛାଡେ ହଁ। ସମସ୍ତେ ସାକ୍ଷୀ ରହିବେ ଆଜ୍ଞା ହଁ। ମା ମାଉସୀ ମାନେ ବସନ୍ତି ହଁ। ଆଜ୍ଞା ମାନେ ବସନ୍ତି ହଁ। ଆକାଶର କହିବାକୁ ଚିଲିକାର ମାଛ ହଁ। କୋଉଠି ବନ୍ଧୁ ବାନ୍ଧନ୍ତି ଯଦି ବାୟା ଭଲ କହିଦେଲା ତାହେଲେ ମୁଁ 10 ଟଙ୍କା କାଢିକି ଦେଇଦେବି। ହଁ 10 ଟଙ୍କା ଦେଇଦବ ଦେବି ଦେଇଦବ ଦେବି। ମୁଁ ଗୋଟେ ପଚାରି ତମେ କହିଲେ ମୁଁ 20 ଟଙ୍କା ଦେବି ଆରେ ଆରେ ତୁ ମତେ ପ୍ରଶ୍ନ ପଚାରିବୁ କଣ ଭାବୁଛ ଏଇଟା ଚିଡେ ନାଇଁ କେଟା ଖନ୍ନା ପିନ୍ଧିଛି ଏଟା ଭିକମଗା ପିଲାଟା ଆରେ ତୁ ଧନୀ ଘରର ପିଲାଟା ହଁ ଧନୀ ଘର ପିଲା ତୁ ଧନୀ ଘରର ପିଲାଟା କି ରେ ହଁ ବାପାରେ ଓ ହେଲେ କଣ ଅଛି ଏମିତି ତମ ଘରେ? ସବୁ ଅଛି ବାୟାଟା ପୁଣି ଧନୀ ଘରର ପିଲାଟା ଧନୀ ଘର ପିଲା କଣ ଅଛି ତମ ଘରେ? ସବୁ ଅଛି ଖାଇବାଟା ନାହିଁ ପିନ୍ଧିବାଟା ନାହିଁ ଦେଖ ମନୁଷ୍ୟ ଜୀବନରେ ଯଦି ଆମେ ବଞ୍ଚିବା ପାଇଁ ହେଲେ ମୁଠାଟି ଖାଇବାକୁ ଦରକାର ଭଲ ପୋଷାକ ଟିକେ ଦରକାର ବାୟାର ଘରେ ଖାଇବାକୁ ନାହିଁ ପିନ୍ଧିବାକୁ ନାହିଁ ମାତ୍ର ଧନୀ ଘରର ପିଲାଟା ବାପାରେ ଘର ଦ୍ୱାର ସବୁ ଏମିତି ବନେଇ ଦେଇଛ ନା? ଏ ବରହମପୁରରେ ଏମିତି ଘର କାହାର ନାହିଁ ବରହମପୁରରେ ଆମ ଘର ଭଳିଆ କାହାର ନାହିଁ ହଁ 7 ତାଲାରେ ପୁଅ ତମେ 7 ତାଲା ଘର କରୁଛ? ମୋ ବୋପା କରିଛି ତୋ ବାପା ହଁ ମୋ ମାକୁ ଧରିକିରି କରିଛି କୋଉଥିରେ ବନେଇଛ ଘରଟା? ନଡିଆ ଭଙ୍ଗା ତାଳ ଭଙ୍ଗାରେ ଦେଖ ନଡିଆ ଭଙ୍ଗା ତାଳ ଭଙ୍ଗାରେ ପୁଣି 7 ତାଲା ଘର କରୁଛନ୍ତି କହିବି ଟିକେ ବସନ୍ତୁ କହୁଛି ହେଇଗଲା ହେଲେ ବାପାରେ ସବୁଦିନ ଗରମ ଭାତ କା ଖାଉଛ? ହଁ ରାତି ପାଇଲେ ଗରମ ଭାତ ମାତ୍ରଟା ଆମ ଚୁଲିରେ 3ଟା ବିଲେଇ କଅଁଳେଇଛି ହେଲେ ସବୁବେଳେ ଶୁଖିଲା ଖାଉଥିବେ ଆଉ ହେଲେ ଗାଁରେ ବିଲବାଡ ଅଛି ନା? ହଁ ଗାଁ ନଗର ଅଛି ଆମର ନାହିଁ ହଉ ଗାଁର ବିଲବାଡ ଅଛି ଗାଁ ଲୋକର ତାଙ୍କର ନାହିଁ ହଉ ଏତେ କଥା ଛାଡେ କଣ ପ୍ରଶ୍ନ ପଚାରୁ କାଇଁ ପଣ୍ଡିତ ପିଲା ପଚାରେ ତମେ ପଚାରିଲା ଆକାଶର କହିଆ ଚିଲିକାର ମାଛ କୋଉଠି ବନ୍ଧୁ କହିଲେ 10 ଏଇଟା ଟଙ୍କା କହିଲେ 10 ଟଙ୍କା ଦବ ଦେବି ମୁଁ କୋଉଟା ପଚାରୁଛି ଶୁଣ ବାବୁ ମାନେ ମୋଟା କହିଲେ 20 ଟଙ୍କା ଦେବି କୁହ 4ରେ ବର୍ଷା ଆସିଲା ପ୍ରଶ୍ନ ପଚାରେ ଏଇଟା ତ ମେନ୍ ପସନ୍ଦ ଆଉ ଆରେ ଆରେ ତୁ ମତେ ପ୍ରଶ୍ନ ପଚାରୁଛୁ ହଁ କଣ 4ରେ ବର୍ଷା ଆସିଲା 4ରେ ବର୍ଷା ଆସିଥିଲା 3ରେ ବର୍ଷିଲା 3ରେ ବର୍ଷିଲା ଆଉ ଥରେ 4ରେ ଛାଡିଗଲା ପଡିଲା
ଚାରିରେ ବର୍ଷା